ପିଲାମାନଙ୍କୁ ମଣିଷ କରିବା ପାଇଁ ବାପା ମା ମାନେ କେତେ କଷ୍ଟ କରନ୍ତି, କେତେ ସଂଘର୍ଷ କରନ୍ତି ତାହା ପିଲାମାନେ ଜାଣିପାରନ୍ତି ନାହିଁ। କିନ୍ତୁ ପିଲାମାନେ ଏହା ଜାଣିବା ନିହାତି ଆବଶ୍ୟକ। ଆଜିର କାହାଣୀ ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ଆପଣମାନଙ୍କ ପୂର୍ବ ଭଳି ସମର୍ଥନ ଏଥର ମଧ୍ୟ ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। କାହିଁକି ନା ଆଜିର କାହାଣୀରେ ଯେଉଁ ସଂଘର୍ଷର କାହାଣୀ ରହିଛି ସେ ସଂଘର୍ଷ ଆପଣଙ୍କୁ ନିଶ୍ଚୟ କନ୍ଦେଇ ଦେବ। ତେଣୁ ଶେଷ ପର୍ଯ୍ୟନ୍ତ ଆପଣ ଏହାକୁ ଦେଖନ୍ତୁ। ଯଦି କାହାଣୀଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏହିଭଳି ଅନେକ କାହାଣୀ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଡେରି ନକରି ଆଜିର କାହାଣୀକୁ ଯିବା। ରାକେଶ ନାମରେ ଜଣେ ଯୁବକ ଥିଲା। ସିଏ ପାଠ ପଢ଼ି ସାରିଲା ପରେ ଖଣ୍ଡିଏ ଚାକିରି ପାଇଁ ବହୁତ ଇଣ୍ଟରଭ୍ୟୁ ଦେଲା। ଗୋଟିଏ ଇଣ୍ଟରଭ୍ୟୁରେ ସେ ସଫଳ ମଧ୍ୟ ହେଲା ଏବଂ ବିଭିନ୍ନ ପର୍ଯ୍ୟାୟ ଅତିକ୍ରମ କଲା ପରେ ଆଜି ହେଉଛି ତା'ର ଶେଷ ଇଣ୍ଟରଭ୍ୟୁ। ତେଣୁ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ସେ ଇଣ୍ଟରଭ୍ୟୁ ନେବେ। ତେଣୁ ସେ ମନ ଭିତରେ ବହୁତ ଆଶା ଓ ଆଶଙ୍କା ମଧ୍ୟରେ ଇଣ୍ଟରଭ୍ୟୁ ଦେବା ପାଇଁ ଗଲା ଏବଂ ଯେତେବେଳେ ଯାଇ ଇଣ୍ଟରଭ୍ୟୁରେ ପହଞ୍ଚିଲା ମ୍ୟାନେଜିଂ ଡିରେକ୍ଟର ତାକୁ ବସିବା ପାଇଁ କହିଲେ ଏବଂ ସେ ବସି ସାରିଲା ପରେ ମ୍ୟାନେଜିଂ ଡିରେକ୍ଟର ତାଙ୍କୁ ବିଭିନ୍ନ ପ୍ରଶ୍ନ ବି ପଚାରିଲେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ସେ ଠିକ୍ ଠିକ୍ ଭାବରେ ଦେଲା। ମ୍ୟାନେଜିଂ ଡିରେକ୍ଟର ତାକୁ ଯେତେବେଳେ ତା'ର ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ସ, ଏକାଡେମିକାଲ ସାର୍ଟିଫିକେଟ୍ ସବୁ ଦେଖିସାରି କହିଲେ ଯେ ଆଚ୍ଛା, ତୁମେ ତ ପାଠପଢ଼ା ସହିତ ତୁମର କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଅଛି ଏବଂ ସେଥିରେ ମଧ୍ୟ ତୁମେ ବହୁତ ଭଲ କରିଛ। ଆଚ୍ଛା, ତୁମେ ତୁମ କ୍ୟାରିୟରରେ କିଛି ସ୍କଲାରସିପ୍ ପାଇଛ, ଷ୍ଟୁଡେଣ୍ଟ ସ୍କଲାରସିପ୍ କିଛି ପାଇଛ? ପିଲାଟି ମନା କଲା, କହିଲା ନା, ମୁଁ କିଛି ସ୍କଲାରସିପ୍ ପାଇନାହିଁ। ମ୍ୟାନେଜିଂ ଡିରେକ୍ଟର କହିଲେ ତା'ର ଅର୍ଥ ହେଲା ଯେ ତୁମର ବାପା ତୁମର ସବୁ ଖର୍ଚ୍ଚ ବହନ କରିଛନ୍ତି। ପିଲାଟି ଗର୍ବର ସହିତ କହିଲା, ହଁ, ମୋର ବାପା ସବୁ ଖର୍ଚ୍ଚ ବହନ କରିଛନ୍ତି। ମ୍ୟାନେଜିଂ ଡିରେକ୍ଟର ପଚାରିଲେ ଯେ ତୁମ ବାପା କ'ଣ କରନ୍ତି? ପିଲାଟି ରାକେଶ ଉତ୍ତର ଦେଲା ଯେ ମୋର ବାପା ଅନ୍ୟ ଲୋକମାନଙ୍କର ଲୁଗାପଟା ଧୁଅନ୍ତି, ସଫା କରନ୍ତି। ମ୍ୟାନେଜିଂ ଡିରେକ୍ଟର ଟିକେ ଚୁପ୍ ରହିଲେ। କିଛି ସମୟ ପରେ ରାକେଶକୁ କହିଲେ, ଆଚ୍ଛା, ତୁମ ହାତ ଟିକେ ଦେଖାଅ। ରାକେଶ ତା'ର ହାତଟି ଦେଖାଇଲା। ମ୍ୟାନେଜିଂ ଡିରେକ୍ଟର ତା'ର ହାତ ପାପୁଲିକୁ ଦେଖିଲେ। ହାତ ପାପୁଲି ବହୁତ ନରମ, ବହୁତ କୋମଳ। ତାପରେ ସେ କହିଲେ ଯେ ଆଚ୍ଛା, ଠିକ୍ ଅଛି, ମୁଁ ପୁଣି ତୁମ ସହିତ କାଲି କଥାବାର୍ତ୍ତା ହେବି ଏ ବିଷୟରେ। ଆଉ ତୁମେ ଆଜି ଘରକୁ ଯାଅ, କାଲି ପୁଣି ଠିକ୍ ଏହି ସମୟରେ ଆସିଯିବ। କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା କହିବି, ସେ କଥାଟି ତୁମେ ଆଜି କରିବ ଘରେ। ରାକେଶ ରାଜି ହେଇଗଲା। ସେ ପୁଣି ଭାବିଲା ଯେ କାଲିକି ଆଉ ଥରେ ଡକଉଛନ୍ତି ମାନେ ଚାକିରିଟା ପାଇଯିବାର ଚାନ୍ସ ଅଛି। ତେଣୁ ସେ କହିଲା, ଠିକ୍ ଅଛି, ଆପଣ କୁହନ୍ତୁ କ'ଣ ମୋତେ କରିବାକୁ ପଡ଼ିବ? ନା, ତୁମେ ଆଜି ଘରକୁ ଯିବ, ଯାଇକି ତୁମ ବାପାଙ୍କର ହାତକୁ ନିଜ ହାତରେ ଭଲ ଭାବରେ ଧୋଇବ। ରାକେଶ ଏହା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। କିନ୍ତୁ ଚାକିରି ପାଇବା ଲୋଭରେ ଡାଇରେକ୍ଟରଙ୍କୁ ହଁ ମାରିଲା। କହିଲା, ହଁ, ମୁଁ ନିଶ୍ଚୟ ଆଜି ଏ କାମ କରିବି। ନା, ଠିକ୍ ଅଛି, ଆଜି ତୁମେ ଯାଅ, କାଲି ସକାଳେ ଠିକ୍ ଏହି ସମୟରେ ମୋ ପାଖକୁ ଆସିବ। ରାକେଶ ଘରକୁ ଫେରିଲା। ଆଶା ଆଶଙ୍କା ଭିତରେ ତା ଭିତରେ ବହୁତ ଉଦ୍ଦୀପନା ରହିଲା ଯେ ମ୍ୟାନେଜିଂ ଡିରେକ୍ଟର ତାର ବାପାଙ୍କର ହାତକୁ ଧୋଇବା ପାଇଁ କାହିଁକି କହିଲେ। ଘରକୁ ଫେରିଲା ତ ଘରେ ପହଞ୍ଚି ସାରିବା ପରେ ଅପେକ୍ଷା କଲା ବାପାଙ୍କର ଫେରିବା ପାଇଁ। କିଛି ସମୟ ପରେ ତାର ବାପା ଆସିଲେ ଏବଂ ବାପାଙ୍କୁ ମଧ୍ୟ ସେ ଇଣ୍ଟରଭ୍ୟୁ ବିଷୟରେ ସବୁ କଥା କହିଲା। କହିସାରିବା ପରେ ବାପାଙ୍କୁ କହିଲା, ବାପା ଟିକେ ତୁମ ହାତ ଦେଖାଅ। ତାର ବାପା ଏ କଥା ଶୁଣି ତା ବାପାଙ୍କୁ ଟିକେ ଅଜବ ଲାଗିଲା। ତା ବାପା କହିଲେ, ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ପୁଅ କହୁଛି ଯେ ହାତ ଦେଖାଇବା ପାଇଁ। ରାକେଶ ଜିଦି କଲା, ନାଇଁ ନାଇଁ, ହାତ ଟିକେ ମୋତେ ଦେଖାଅ। ତା ବାପା ତା ହାତକୁ ଦେଖେଇଲେ। ଦେଖେଇଲା ପରେ ରାକେଶ ଯେତେବେଳେ ତାର ବାପାଙ୍କ ହାତକୁ ଧରିଲା, ତା ହାତ ପାପୁଲିରେ ଦେଖିଲା ଯେ ତା ବାପାଙ୍କର ହାତ ପାପୁଲି ବହୁତ ଟାଣ ଅଛି ଏବଂ ହାତ ସାରା ସବୁ ଦାଗ ହେଇଯାଇଛି, କିଛି ଫାଟି ଯାଇଛି ଏବଂ ରୁକ୍ଷ ହୋଇଯାଇଛି। ହାତର ଚମଡ଼ା ବହୁତ ରୁକ୍ଷ ହୋଇଯାଇଛି। ତାର ବାପାଙ୍କର ହାତକୁ ଦେଖି ସେ ଜାଣିପାରିଲା, ଅନୁଭବ କରିପାରିଲା ଯେ ଏଇ ହାତ ମୋତେ ଭଲ ଭାବରେ ପାଠ ପଢ଼ାଇବା ପାଇଁ କେତେ ପରିଶ୍ରମ କରିଛି।
तापरे से तांका बापा को कहला जे आस मु तुम हाथ को आज टिके धोईदेवी। बापा एक कथा शुणी आहरी अजब लगिला सेठू किंतु पुओ जेहेतु जिद्दी करुच्ची तेणु बाध्य होकर से हाथ देखले तो तांका पुओ कौन कला ना साबुन ने तांका बापांकर हाथ को भल कर धोईला। जिते बापांकर हाथ को धोची से कौन है ना बापा हाथ में जो फटा दाग सब रही ता भितर जो साबुन पानी पशि जाऊँगी हाथ पोड़ुची एवं बापा मुहर से कष्ट स्पष्ट बारी हो पड़ुଛି। यह देखी पिलाटी अनुभव कला ता बापांकर कष्ट को एवं पिलाटीर आखिरे लुह आसीगला। एणु पिलाटी बापांकर हाथ को भल भाव धोईदेला धोईक भल भाव टावेल पोछीदेला पोछिक बसैला एवं निज हाथ में बापा को खुएदेला। पिलार आखिर लुह आसी जाऊँ। बापा एक कथा देखी अनुभव कले जे पुओ को मु जो कथा आज पर्यंत लुचेकी रखी मुझे कौन करुच्ची से कथा पुओ तो किसी जानूनी ना पुओ को लुचेक बापा मैंने रखती सब पुओ मान लुचाती बापा मैंने से कौन करती कौन ना कौट पैसा आनती केमी चलाती घर केमी पिलार बहीर पाठपढ़ा खर्च उठे बही कौ पैसा किणा हुए सब बापा मैंने लुचाती पिला तेणु आज बापा धरा पड़गले। तेणु से अनुभव कले जे मोर जो दर्द अच्छी मो छाती रे मो मन रे जो कष्ट अच्छी मु जो जंत्रणा सोची से जंत्रणा को आज मो पुआ अनुभव करुच्ची। तेणु बापा आखिर दी ठोपा लुह झरी पड़ा। तापरे बापा को बसैला परे बापा जी लुगापटा आनी ना सफा करने बाहर लोकंर पुओ सब सफा कला। बापा मना करेंगे सत्वे बापा केबे भी पुओ को काम करिया को देना सब अटकाती नाई नाई तू तोर पाठ पढ़ तू तो काम कर मो कम तोर व्यस्त हवा दरकार नहीं। किंतु आज पुओ किसी शुणिला ना राकेश जिते लोक लुगापटा बापा आनी सफा करने पुओ निजे सफा कला। तो ता परदिन राकेश पुणी मैनेजिंग डायरेक्टर पाखे ठीक समय पहुँचीगला एवं ताकू देखी मैनेजिंग डायरेक्टर पचारे कौन काली दिन तुम किपरि कटला टिके तुम एक्सपीरियंस शेयर मो सहित कर। राकेश कहला सार काली मो पाई जीवन एक अमूल्य दिन थिला मो जीवन रे जहाँ केबे मु अनुभव कर नथली काली मु ताहा अनुभव कली। मु प्रकृति रे अनुभव कली जे मो बापा मो पाई केते कष्ट सहिछंती मते केते जीवन केते दुख केते कष्ट को से लुचेकी रखिछंती मो ठार मु ताहा काली अनुभव करि पारली। एवं मते गंडे भल खाइबा पाई मते खंडे भल पिंधिबा पाई एवं मोर पाठ पढ़िबा पाई से केते जे कष्ट सहिछंती ताहा काली ही मु अनुभव करि पारली। एवं पिता पुत्रर संपर्क कौन से विषय में काली मते एक बहुत बड़ शिक्षा मिलिला। कहीं आज पर्यटन मुझे जापर नी मो बापांकर अवदान मो पाई कौन अच्छे काली मुझे अंगे निभेली एवं मुझे जापारी जे से केते कष्ट करुछंती जेते कष्ट पड़े भी से काम मु निजे काली कली। मैनेजिंग डायरेक्टर कहले ठीक अच्छे यही कथा ही तुम ठारू शुणा मु चाहूली आ मो कंपानी जे मैनेजर हम ता पाखरे यही गुण थिबा सब दरकार बोली मने करुथिले। तुम्हें योग्य प्रार्थी अच्छा ये नियो तुमर अपॉइंटमेंट लेटर यह कही से तार अपॉइंटमेंट लेटर टी देले एवं कहले आसंता काली ठारू तमे आसी कंपानी रे जॉइन करिवो। मु एया चाहूची जे मो कंपानी रे जे मैनेजर हम सीए ता तळे थिबा स्टाफ बा जो कर्मचारी अछि से कर्मचारी को रो काम को से बुझी पारुथो से मानकर परिश्रम को से आदर करि पारुथो एवं तांको सहित से आदान भावर आदान प्रदान कर परिश्रम से मूल्य को से बुझी पार्थु तेबे जाई कंपानी रे ठीक काम हो पार मो कंपानी आग को आगे पार। ठीक यही भाव में आम घरे आमे पिला मानकु बहुत सुविधा सुख सुविधा दौचे आमे तुमको लैपटॉप दौचे मोबाइल दौचे भल पोशाक दौचे पिंधिबा भल खाइबा पीवा दौचे एवं सबु प्रकार सुविधा सुजोग दौचे से केमती भल पाठ पढ़े। किंतु जदिओ आम पाखरे पैसा अच्छी घरे जड़े लोक को रखी घर काम करने जड़े लोक को रखा और दरमा दबा से कैपेसिटी आमर अच्छी तथापि पिला या शिखेबा दरकार
ଯେ ଆମେ ଯେତେବେଳେ ଘରେ ରହୁଛେ ଘରର ବିଭିନ୍ନ କାମ କରୁଛେ ତାଙ୍କୁ ସେଥିରେ ସାମିଲ କରିବା ଦରକାର। ବେଳେବେଳେ ଆମେ ନିଜ ବାସନ ମଧ୍ୟ ଆମେ ଧୋଇ ଦେଉଛେ, ଏହା ପିଲାଙ୍କୁ ମଧ୍ୟ ଶିଖାଇବା ଦରକାର। ପିଲାମାନେ ଖାଇସାରିଲା ପରେ ନିଜେ ମଧ୍ୟ ତାଙ୍କ ବାସନ ସେମାନେ ଧୋଇ ପାରିବେ, ନେଇକି ଥୋଇ ଦେଇପାରିବେ ନହେଲେ କିଚେନ୍ର ସିଙ୍କରେ। ଏବଂ ଏସବୁ କାମ ଧୀରେ ଧୀରେ ଛୋଟ ଛୋଟ କାମ ତାଙ୍କୁ ଆମେ ଯଦି ଦେଉଛେ ସେମାନେ ଖୁସିର ସହିତ କରିବେ ଏବଂ ସେମାନେ ବୁଝିପାରିବେ ଯେ ଅନ୍ୟମାନେ ଯେଉଁ କାମ କରୁଛନ୍ତି, ଅନ୍ୟଙ୍କର ଯେଉଁ ପରିଶ୍ରମ ହେଉଛି ସେ ପରିଶ୍ରମର ଆଦର ସେମାନେ କରିପାରିବେ ଏବଂ ତାଙ୍କ ଜୀବନରେ ବଡ଼ ଶିକ୍ଷା ସେ ପାଇବେ ଏବଂ ତାଙ୍କ ଜୀବନରେ ସେ କାହା ଉପରେ ଡିପେଣ୍ଡ ମଧ୍ୟ କରିବେ ନାହିଁ, ନିର୍ଭର କରିବେ ନାହିଁ। ନିଜ କାମ ନିଜେ କରିବା ପାଇଁ ସେମାନେ ସକ୍ଷମ ହୋଇଯିବେ। ଏହା ଆମେ ପିଲାମାନଙ୍କୁ ଶିଖାଇବା ନିହାତି ଦରକାର। ଗପଟି ଏଠି ସରିଗଲା। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହା ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣ ଯାହା ଭାବୁଛନ୍ତି କମେଣ୍ଟରେ ଲେଖନ୍ତୁ। ଯଦି ନୂଆ ବନ୍ଧୁ କେହି ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏଇଭଳି ଅନେକ କାହାଣୀ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଧନ୍ୟବାଦ।